କେନ୍ଦୁଝର ଜିଲ୍ଲା ଚମ୍ପୁଆ ଶାସଙ୍ଗ ଗାଁରେ ଗତ 2017 ମସିହା ଜାନୁଆରୀ 13 ତାରିଖ ଦିନ ଜଣେ ସମ୍ପର୍କୀୟ 3 ବର୍ଷ 5 ମାସର ନାବାଳିକାକୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁନୀଲ ନାୟକକୁ ଦୋଷୀ ସାବ୍ୟସ୍ତ କରି କେନ୍ଦୁଝର ADJ ଲୋକନାଥ ସାହୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଗତ 2017 ଜାନୁଆରୀ ମାସ 13 ତାରିଖରେ ଶିଶୁଟିର ବାପା ମା' ହାଟକୁ ଯାଇଥିବା ସମୟରେ ଶିଶୁଟି ତାଙ୍କ ଚାକରାଣୀ ପାଖରେ ଥିଲା। ସେହି ସମୟରେ ଅଭିଯୁକ୍ତ ତାଙ୍କ ସମ୍ପର୍କୀୟ ସୁନୀଲ ଅନ୍ୟ ଦିନ ଭଳି ସେହିଦିନ ମଧ୍ୟ ତାଙ୍କୁ ବୁଲାଇବାକୁ ନେଇଥିଲେ, ହେଲେ ତା ପରଠାରୁ ଶିଶୁ କନ୍ୟାର ଖୋଜ ଖବର ଆଉ ମିଳିନଥିଲା। ତା ପରଦିନ ଶିଶୁଟିର ମୃତଦେହ ଗାଁ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ବହୁ ତୁମ୍ଭି ତୋଫାନ କରିଥିଲେ। ଶେଷରେ ପୋଲିସ ଘଟଣାର ତଦନ୍ତ କରି 28 ଜଣ ସାକ୍ଷୀ ଆଧାରରେ ସୁନୀଲ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲେ। ଝିଅର ବାପା ଥାନାରେ ଏତଲା ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିଥିଲେ। ଆରାଇଜିଂ ଆଉଟ୍ ଅଫ୍ ଚମ୍ପୁଆ PS କେସ୍ ନମ୍ବର 5 ଡେଟେଡ୍ 14/1/17। ସେଥିରେ ମୁଦାଲା ହେଉଛି ସୁନୀଲ ନାୟକ, ତା ବାପା ନାଁ ହେଉଛି ଶାନ୍ତନୁ ନାୟକ, ତା ଘର ହେଲା ଶଶାଙ୍କ ଚମ୍ପୁଆ ଥାନା। ତା ବିରୁଦ୍ଧରେ 376(2I), 302, 201 IPC ଓ 6 POXO ଚାର୍ଜ ଫ୍ରେମ୍ କରାଯାଇଥିଲା। ସାକ୍ଷ୍ୟ ଜମାନବନ୍ଦୀ 28 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ମାନ୍ୟବର ଅଦାଲତ ADJ କମ୍ ସ୍ପେଶାଲ ଜଜ୍ କେଉଁଝର ତାକୁ 363(201) ଦଫାରେ 7 ବର୍ଷ 5,000 ଟଙ୍କା ଫାଇନ୍, ଅନାଦେୟ 6 ମାସ, 376(2F), 376(2I) ଓ 6 POXO Act ଲାଇଫ୍, 10,000 ଟଙ୍କା ଜରିମାନା, ଅନାଦେୟ ବର୍ଷେ କାରାଦଣ୍ଡ ଏବଂ 302 ଦଫାରେ ଦୋଷୀ ସାବ୍ୟସ୍ତ କରି ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଏହି ଘଟଣାକୁ ରେଡ୍ ଫ୍ଲାଗ୍ ସହ 6 POSCO ଆଇନ ଅନୁଯାୟୀ ଗ୍ରହଣ କରି ଦଫା 302, 363, 376, 370, 201 ରେଡ୍ ଫ୍ଲାଗ୍ ୱିନ୍ 6 PIC Act ଅନୁଯାୟୀ କେସ୍ ହୋଇଥିଲା। ଏହାର ଶୁଣାଣି କରି ଆଜି କେନ୍ଦୁଝର ADJ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।